ଅକାଳ ବର୍ଷା ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 22 April 1983 ପ୍ରକାଶିତ। ଗତ କେତେ ଦିନ ଧରି ଅକାଳ ବର୍ଷାରେ ଦିଲ୍ଲୀ ମହାନଗରୀରେ ଜୀବନଯାତ୍ରା ପ୍ରାୟ ଅଚଳ ଅବସ୍ଥାକୁ ଆସିଯାଇଛି। ରାସ୍ତାଘାଟରେ ଶହ ଶହ ଗାଡ଼ି ଅଟକି ଯାଇଛନ୍ତି। ନ୍ୟାସନାଲ ବୁକ୍ ଟ୍ରଷ୍ଟ କୋଠା ଭିତରେ ପାଣି ପଶିଯାଇ ଲକ୍ଷ ଲକ୍ଷ ଟଙ୍କାର ବହିପତ୍ର ନଷ୍ଟ କରିଦେଇଛି ଇତ୍ୟାଦି ସମ୍ବାଦ ସମସ୍ତେ ପାଉଥିବେ। ଅକାଳ ବର୍ଷା ଆରମ୍ଭର ପୂର୍ବଦିନ ଦିଲ୍ଲୀ ଛାଡ଼ିଥିଲି। ବିମାନକୁ ଉଠିବା ବେଳେ ଦେଖିଥିଲି ଧୂମାବ ଦିଗ୍ବଳୟ ବ୍ୟାପୀ ମେଘର ସମ୍ମେଳନ। ଏ ଅକାଳ ବର୍ଷାରେ ବିଶେଷଜ୍ଞମାନେ ବିସ୍ମୟ ପ୍ରକାଶ କରୁଛନ୍ତି। ବିସ୍ମୟରେ ଅଛି କ'ଣ? ପ୍ରକୃତିର ଏକ ନିର୍ଦ୍ଦିଷ୍ଟ ବ୍ୟବହାର ଧାରା ରହିଥିଲା। ମଣିଷ ତାକୁ ଛାରଖାର କରିଦେଇଛି ଅରଣ୍ୟ ଉତ୍ପାଟନ କରି, ପର୍ବତ ଧୂଳିସାତ କରି ଏବଂ କଳକାରଖାନାର ବିଷାକ୍ତ ବାଷ୍ପ ଓ ଧୂଆଁ ଦ୍ୱାରା ଆକାଶକୁ ସଂଜ୍ଞାହତ କରି। ପ୍ରକୃତି ଭିତରୁ ମଣିଷର ଉଦ୍ଭବ, ସେ ଦୃଷ୍ଟିରୁ ପ୍ରକୃତିର ନିୟମ ବୁଝି ସେ ବହୁକାଳ ଚଳୁଥିଲା। ପ୍ରକୃତି ତାର ସହାୟତା କରୁଥିଲା, କିନ୍ତୁ ଆଜି ସେ ପ୍ରକୃତି ପ୍ରତି ଅସ୍ୱାଭାବିକ ଆଚରଣ କରୁଛି। ପ୍ରକୃତି ଚମକି ଯାଇ ତା ପ୍ରତି ଅସ୍ୱାଭାବିକ ଆଚରଣ ନ କରିବ କିଆଁ? କଥାଟା ଯୁକ୍ତି ପରି ଯୁକ୍ତି ଭଳି ଶୁଭୁଛି ସିନା, କିନ୍ତୁ ତାହା ନୁହେଁ, ଏହା ତଥ୍ୟଭିତ୍ତିକ ସତ୍ୟ। ସେ ଯାହା ହେଉ, ଦିଲ୍ଲୀର ଆକାଶ ସମ୍ପ୍ରତି ଆଚ୍ଛନ୍ନ ହିଁ ରହିଛି ଅବିଶ୍ୱାସ ଓ ଆତଙ୍କର ମେଘ ଦ୍ୱାରା। ଦକ୍ଷିଣ ଓ ପୂର୍ବ ଭାରତରେ ମରୁଡ଼ିର ଭୟାବହ ପରିଣତି ବିଷୟରେ ହୁଏତ ଦିଲ୍ଲୀର କର୍ମଚାରୀ, ସାମ୍ବାଦିକ ଓ ଶିକ୍ଷିତ ମହଲ ଉଦ୍ବିଗ୍ନ ନୁହନ୍ତି। ହୁଏତ ଆସାମ ସମସ୍ୟା ମଧ୍ୟ ସେମାନଙ୍କୁ ବିରକ୍ତ କରିଦେଲାଣି, କିନ୍ତୁ ଯାହା ଭୌଗୋଳିକ ନୈକଟ୍ୟ ଦୃଷ୍ଟିରୁ ଏକ ପ୍ରକାର ଆତଙ୍କ ଖେଳାଇ ରହିଛି ତାହା ହେଲା ଅକାଳୀ ସମସ୍ୟା। ବିମାନ ବନ୍ଦରରେ ଦୁଇ ଅପେକ୍ଷମାଣ ଯାତ୍ରୀଙ୍କ ଭିତରେ କଥାବାର୍ତ୍ତା ହେଉଥିଲା, ଦୁହେଁ ଶିଖ, ଜଣେ ବୋଧହୁଏ ବିଦେଶରେ ସ୍ଥାୟୀ ଭାବରେ ରହନ୍ତି, ଭାରତକୁ ମଧ୍ୟେ ମଧ୍ୟେ ଆସନ୍ତି। ସଂଳାପର ସାରାଂଶ ପ୍ରଥମ, ଭାଇ ସାହେବ, 5 ସାଲ ପରେ ପଞ୍ଜାବ ଗଲି, କିନ୍ତୁ ବଡ଼ ଦୁଃଖ ଲାଗିଲା, ପୃଥିବୀ ଯାଇ କାହିଁ କେଉଁଠି ପହଞ୍ଚିଲାଣି, ଅଥଚ ଧର୍ମ ନାମରେ ଆମ ଲୋକ ଆନ୍ଦୋଳନ କରୁଛନ୍ତି। ଦ୍ୱିତୀୟ, ପୃଥିବୀ କେଉଁଠି ପହଞ୍ଚିଲାଣି ବୋଲି ଆସ୍ଫାଳନ କରୁଛ, କେଉଁ ସଭ୍ୟ ଦେଶର ଅବସ୍ଥା ଆମଠୁ ଭଲ? ପ୍ରଥମ, ତେବେ ଧର୍ମ ନାମରେ ଆଉ କେଉଁଠି କାହିଁ? ଦ୍ୱିତୀୟ, ତମେ କହୁଛ କ'ଣ, ଧର୍ମ ନାମରେ ଆରବ ଦେଶମାନଙ୍କରେ କ'ଣ ନ ହେଉଛି? ପ୍ରଥମ, ସେଇଟା କ'ଣ ଆଦର୍ଶ? ଆମ ଶିଖ ଭାଇମାନେ କ'ଣ ସେହି ଯୁକ୍ତି ଦେବା ଉଚିତ? ଦ୍ୱିତୀୟ, ମୁଁ ସେ ଯୁକ୍ତି ଦେଉନାହିଁ, ଶିଖ ଭାଇମାନେ ଆରବ ଦେଶକୁ ଆଦର୍ଶ କରୁନାହାନ୍ତି, ସେମାନେ ନିଜ ଧର୍ମର ସ୍ୱାଧୀନତା ପାଇଁ ଲଢ଼େଇ କରୁଛନ୍ତି। ପ୍ରଥମ, ଭାଇ ସାହେବ, ଧର୍ମର ମୌଳିକ ଲକ୍ଷ୍ୟ କ'ଣ? ଦ୍ୱିତୀୟ, ଭଗବାନଙ୍କୁ ପାଇବା। ପ୍ରଥମ, ଭାଇ ସାହେବ, ସେ ଦିଗରେ ଆମକୁ ବାଧା ଦେଉଛି କିଏ? ଆଉ ଆମେ ଯାହା ଯାହା ଦାବି କରୁଛୁଁ ସେତକ ସରକାର ମାନିନେଲେ ଆମେ ଭଗବାନଙ୍କୁ ପାଇଯିବା? ଏଥର ଦ୍ୱିତୀୟ ଜଣକ ହସିଲେ। ମୁହୂର୍ତ୍ତକ ପରେ ସେ କହିଲେ, ଆରେ ଭାଇ, କେଉଁ ଧର୍ମ ତାର ଲକ୍ଷ୍ୟ ପ୍ରତି ସଚେତନ ହୋଇ କାମ କରୁଛି? ଆଜିର ଖ୍ରୀଷ୍ଟିଆନମାନେ ଯାହା ଯାହା କରନ୍ତି, କେଉଁଠି ଯୀଶୁଖ୍ରୀଷ୍ଟ ସେଇଆ କରିବାକୁ କହିଥିଲେ? ଆଜି ଯଦି ବୁଦ୍ଧଦେବଙ୍କୁ ପରୀକ୍ଷା ଦେବାକୁ ପଡ଼ନ୍ତା, ତେବେ ସେ ଜେନ୍ ବୁଦ୍ଧିଜିମ୍ କ'ଣ ବୋଲି ପ୍ରଶ୍ନର ଉତ୍ତର ଦେଇପାରନ୍ତେ? ହିନ୍ଦୁ ଧର୍ମ ସମ୍ପର୍କରେ ବି ସେଇ ଏକା କଥା। ପ୍ରଥମ,
ଭାଇ ସାହେବ ତମେ ବୁଝୁଛଟି, ତେବେ ତମ ଲୋକଙ୍କୁ କହୁନାହ। ଦ୍ୱିତୀୟ, ବାପରେ କିଏ କହିବ, ଲୋକେ ଯେତେବେଳେ ଧର୍ମ ନାମରେ ମାତି ଉଠନ୍ତି ସେତେବେଳେ ସେମାନଙ୍କ ଭିତରୁ ଜଣଙ୍କର ବିମାନ ଯିବା ବେଳ ହୋଇଗଲା। ଦୁହେଁ ଉଠି ପଡ଼ିଲେ।